ଆମର ବର୍ତ୍ତମାନ କର୍ଫ୍ୟୁ କଣ୍ଟିନ୍ୟୁ କରୁଛୁ, ପରିସ୍ଥିତି ବହୁତ ଅଣ୍ଡର କଣ୍ଟ୍ରୋଲ ଅଛି। ଅର୍ ବର୍ତ୍ତମାନ ଯେହେତୁ ଆମେ ଆସେସମେଣ୍ଟ କରୁଛୁ, ଆଜି ଇଭିନିଂରେ ଅର୍ଥରେ ତାର ଆସେସମେଣ୍ଟ ହେବ, ମାନେ ତାକୁ ଲଗାତାର ଆମେ ଆସେସମେଣ୍ଟ କରୁଛୁ। ଆଜ୍ ପର୍ ପରିସ୍ଥିତି, ଆଜ୍ ପର୍ କଣ୍ଡିସନ୍ ଆମେ କର୍ଫ୍ୟୁ ପରେ ନେକ୍ସଟ ନିଷ୍ପତ୍ତି ନେବୁ। ଆମର ଆରେଷ୍ଟ ପ୍ଲସ୍ 34+ ଲୋକ ହେଇଛନ୍ତି ଅର୍ ଚାଲିଛି, ଆରେଷ୍ଟ ପ୍ରକ୍ରିୟା କଣ୍ଟିନ୍ୟୁ ବର୍ତ୍ତମାନ। ତ ବର୍ତ୍ତମାନ ବିଭିନ୍ନ FIRs ଫାଇଲ୍ ହେଇଛି ଅର୍ ଯେଉଁ ବି ଫିଲ୍ଡରେ ଘଟଣା ଘଟୁଛି ଆଜ୍ ପର୍ ଆକ୍ସନ୍ ନିଆଯାଉ। ଏସେନ୍ସିଆଲ ସର୍ଭିସେସ୍ କ୍ଷୀର ହଉ, ମେଡିସିନ୍ ହଉ, ତାପରେ ସବୁ ଆରେଷ୍ଟ କରାଯାଇଛି, ତାର କୋଡିନେସନ୍ ବି ହେଉଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଏନ୍ଫୋର୍ସମେଣ୍ଟ କରୁଛୁ, ତାକୁ ବର୍ତ୍ତମାନ ଏନ୍ଫୋର୍ସମେଣ୍ଟ କରିକି ଆମେ ଦେଖୁଛୁ କି କେମିତି ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ରହିବ। ଥ୍ୟାଙ୍କ ୟୁ।